ଚମତ୍କାର ଅତି ଉଚ୍ଚକୋଟିର ଭଲ ସାହିତ୍ୟିକ ଭଲ ପ୍ରେମୀ ଏବେ ଆଇଁଷ ଛାଡ଼ିଦେଇଛି ଆମ ସାଥିରେ ସେ ଯାଇଥିଲା ଅମରନାଥ କୁକୁଡ଼ା ଖାଇଲା ଅଣ୍ଡା ଖାଇଲା ମାଛ ଖାଇଲା ମାଂସ ଖାଇଲା ହୋଟେଲରେ ସତଳ ମିଛ ଭାଇଲେ କିନ୍ତୁ ଏଇଟା ଭାଇ ସେ ଖାଉ ଏଇଟା ଭାଇ ନା ସେତେବେଳେ ଆମର ଏନର୍ଜି ଅଲଗା ଟୋକା ଏନର୍ଜି କାଶ୍ମୀର ଗଭର୍ଣ୍ଣମେଣ୍ଟ ମନା କରିଦ୍ୱାରା କଲା ଏକ କଥା ପାଇଗଲାଣି ତମେ ଯାଇପାରିବନି କିନ୍ତୁ ପ୍ରଶ୍ନ ପଚାରି ତାକୁ ନେଇକି ଆମେ ଗଲେ ନା ନାଇଁ ଏକଦମ ଜୋରରେ କଲୁ ବଢିଆ ଲୋକ ମୁଁ ସାଡ଼େ ଯିବାକୁ ଚାହୁଁନି ଚମତ୍କାର ଅତି ଉଚ୍ଚ କୋଟିର ଭଲ ସାହିତ୍ୟିକ ଭଲ ପ୍ରେମୀ ଏବେ ଆଇଁଷ ଛାଡ଼ିଦେଇଛି ଆମ ସାଥିରେ ସେ ଯାଇଥିଲା ଅମରନାଥ କୁକୁଡ଼ା ଖାଇଲା ଅଣ୍ଡା ଖାଇଲା ମାଛ ଖାଇଲା ମାଂସ ଖାଇଲା ହୋଟେଲରେ ସତଳ ମିଛ ଭାଇଲେ କିନ୍ତୁ ଏଇଟା ଭାଇ ସେ ଖାଉ ଏଇଟା ଭାଇ ନା ସେତେବେଳେ ଆମର ଏନର୍ଜି ଅଲଗା ଟୋକା ଏନର୍ଜି କାଶ୍ମୀର ଗଭର୍ଣ୍ଣମେଣ୍ଟ ମନା କରିଦ୍ୱାରା କଲା ଏକ କଥା ପାଇଗଲାଣି ତମେ ଯାଇପାରିବନି କିନ୍ତୁ ପ୍ରଶ୍ନ ପଚାରି ତାକୁ ନେଇକି ଆମେ ଗଲେ ନା ନାଇଁ ଏକଦମ ଜୋରରେ କଲୁ ବଢିଆ ଲୋକ ମୁଁ ସାଡ଼େ ଯିବାକୁ ଚାହୁଁନି ଚମତ୍କାର ଅତି ଉଚ୍ଚ କୋଟିର ଭଲ ସାହିତ୍ୟିକ ଭଲ ପ୍ରେମୀ ଏବେ ଆଇଁଷ ଛାଡ଼ିଦେଇଛି ଆମ ସାଥିରେ ସେ ଯାଇଥିଲା ଅମରନାଥ କୁକୁଡ଼ା ଖାଇଲା ଅଣ୍ଡା ଖାଇଲା ମାଛ ଖାଇଲା ମାଂସ ଖାଇଲା ହୋଟେଲରେ ସତଳ ମିଛ ଭାଇଲେ କିନ୍ତୁ ଏଇଟା ଭାଇ ସେ ଖାଉ ଏଇଟା ଭାଇ ନା ସେତେବେଳେ ଆମର ଏନର୍ଜି ଅଲଗା ଟୋକା ଏନର୍ଜି କାଶ୍ମୀର ଗଭର୍ଣ୍ଣମେଣ୍ଟ ମନା କରିଦ୍ୱାରା କଲା ଏକ କଥା ପାଇଗଲାଣି ତମେ ଯାଇପାରିବନି କିନ୍ତୁ ପ୍ରଶ୍ନ ପଚାରି ତାକୁ ନେଇକି ଆମେ ଗଲେ ନା ନାଇଁ ଏକଦମ ଜୋରରେ କଲୁ ବଢିଆ ଲୋକ ମୁଁ ସାଡ଼େ ଯିବାକୁ ଚାହୁଁନି ଚମତ୍କାର ଅତି ଉଚ୍ଚ କୋଟିର ଭଲ ସାହିତ୍ୟିକ ଭଲ ପ୍ରେମୀ ଏବେ ଆଇଁଷ ଛାଡ଼ିଦେଇଛି ଆମ ସାଥିରେ ସେ ଯାଇଥିଲା ଅମରନାଥ କୁକୁଡ଼ା ଖାଇଲା ଅଣ୍ଡା ଖାଇଲା ମାଛ ଖାଇଲା ମାଂସ ଖାଇଲା ହୋଟେଲରେ ସତଳ ମିଛ ଭାଇଲେ କିନ୍ତୁ ଏଇଟା ଭାଇ ସେ ଖାଉ ଏଇଟା ଭାଇ ନା ସେତେବେଳେ ଆମର ଏନର୍ଜି ଅଲଗା ଟୋକା ଏନର୍ଜି କାଶ୍ମୀର ଗଭର୍ଣ୍ଣମେଣ୍ଟ ମନା କରିଦ୍ୱାରା କଲା ଏକ କଥା ପାଇଗଲାଣି ତମେ ଯାଇପାରିବନି କିନ୍ତୁ ପ୍ରଶ୍ନ ପଚାରି ତାକୁ ନେଇକି ଆମେ ଗଲେ ନା ନାଇଁ ଏକଦମ ଜୋରରେ କଲୁ ବଢିଆ ଲୋକ ମୁଁ ସାଡ଼େ ଯିବାକୁ ଚାହୁଁନି